ବନ୍ଧୁମାନେ ଆମେ ଆଜି ଆସିଥିଲୁ ରୁକୁଡ଼ା ଡ୍ୟାମ୍କୁ ମାଛ ଧରିବା ପାଇଁ। ତ ଆମେ ଶୁଣିବାକୁ ମାନେ ଭାବିଥିଲୁ ଯେ ଆଜି ଗେଟ୍ ବନ୍ଦ ଅଛି, ତେଣୁ ମାଛ ଧରିବୁ। କିନ୍ତୁ ଆସିକି ଦେଖିଲା ବେଳକୁ ଏଠାରେ ଗେଟ୍ ଖୋଲା ଅଛି। ଯେମିତିକି ସେମିତି ଗୋଟେ ଗେଟ୍ ଦେଖିପାରୁଥିବେ ଆପଣମାନେ ଖୋଲା ଅଛି ଏବଂ ପାଣି ବହୁତ ମାତ୍ରାରେ ଆସୁଛି। ତ ତଥାପି ବି ଆମେ ବର୍ତ୍ତମାନ ଚେଷ୍ଟା କରିବୁ ଯେ ଆଉ କେମିତି ମାଛ ଧରିବୁ, କିଛି ତ ନେଇକି ଯିବାକୁ ପଡ଼ିବ ଯେତେବେଳେ ଆସିଛୁ। ତ ଚାଲନ୍ତୁ ଦେଖିବା, ଆଉ ତା ସହିତ ଆପଣମାନଙ୍କୁ ମୁଁ ଦେଖେଇବି ଏଇ ରୁକୁଡ଼ା ଡ୍ୟାମ୍ର ଆଜି ସୁନ୍ଦରତା, ଯେ କେତେ ପାଣି ଅଛି ଉପର ପଟେ, ଆଉ କେଉଁଠାରେ ଆମେ ମାଛ ଧରିବୁ ତାହା ମଧ୍ୟ ଦେଖେଇବି। ତ ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ ଯିବା ଉପରକୁ ଯିବା। ଆଉ ଆମେ ବର୍ତ୍ତମାନ ଡ୍ୟାମ୍ର ଡାହାଣ ପଟରେ ଥିଲୁ, ବର୍ତ୍ତମାନ ଉପରକୁ ଚଢ଼ିବା। ତ ବର୍ତ୍ତମାନ ଉପରକୁ ଉଠିବା। ତ ସାଇଡ଼ରେ ଦେଖିପାରୁଥିବେ ଆପଣମାନେ ଯେ କେତେ ମାତ୍ରାରେ ପାଣି ଆସୁଛି ଏଠାରେ। ବହୁତ ପାଣି ଏଠି। କାଲି ଏଇଟା ମାନେ କହିଦେଉଛି ଆପଣମାନଙ୍କୁ ଯେ ଗତ କିଛି ଦିନ ହେବ ଲଗାଣ ବର୍ଷା ଜାରି ରହିଛି ଆଖପାଖ ଅଞ୍ଚଳରେ, ଆମ ବଣେଇ ଅଞ୍ଚଳରେ। ତ ପ୍ରତି 2 ଦିନରେ ଥରେ ଲେଖାଏଁ ଗେଟ୍ ଖୋଲୁଛି ଏବଂ ସକାଳେ ମାନେ ସନ୍ଧ୍ୟାରେ ଗେଟ୍ ଖୋଲିଲେ ସକାଳେ ବନ୍ଦ କରୁଛି। କିନ୍ତୁ ଏବେ ଏଇଟା 2 ଦିନ ହୋଇଗଲାଣି ଗେଟ୍ ଖୋଲା ଅଛି, କାହିଁକିନା ଲଗାଣ ବର୍ଷା ଜାରି ରହିଛି। ସେଥିପାଇଁ ଗେଟ୍ ଖୋଲା ରହିଛି। ଆମେ ଭାବିଥିଲୁ ଆଜି ସକାଳେ ଗେଟ୍ ବନ୍ଦ କରିଦେଇଥିବ। ତ କିଛି କଥା ନାହିଁ, ଦେଖିବା ତଥାପି ପାଣିରେ ମାଛ ଧରିବା। ତ ଆର ପଟକୁ ଯିବାକୁ ପଡ଼ିବ। ଏପଟେ ଦେଖିଲୁ ଯେ ବହୁତ ଜୋରରେ ପାଣି ଯାଉଛି। ତ ଆର ପଟକୁ ଗଲେ ଟିକେ ଧୀରେ ଯଦି ଯାଉଥିବ କେଉଁଠି, ତାହେଲେ ଦେଖିବା ସେଇଠି ମାଛ ଧରିବା। ଆଉ ଏବେ ଦେଖେଇଦେବି ଆପଣମାନଙ୍କୁ ଯେ ଡ୍ୟାମ୍ରେ କେତେ ପାଣି ହୋଇଛି। ତ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ମୁଁ ଉପରକୁ ଉଠି ଯାଇଛି। ଏଇଟା ହେଉଛି ଉପର ପଟ, ଡ୍ୟାମ୍ର ଉପରେ ଯେଉଁ ରାସ୍ତା ଅଛି। ତ ଦେଖିପାରୁଥିବେ ଆପଣମାନେ କେତେ ପାଣି ଅଛି ଏଠି, ଦେଖନ୍ତୁ। ବହୁତ ମାତ୍ରାରେ ପାଣି ଅଛି, ଚାରିପଟେ ପାଣି ପାଣି ଖାଲି। କେତେ ମିଟର ହେଇଛି କେଜାଣି ସେ ପାଣିଟା? ଯେଉଁ ଆଗକୁ ଯିବା, ଚାଲନ୍ତୁ ଦେଖିବା ଯେ କେତେ ପାଣି ହେଇଛି। ମାନେ ଲେଖା ହେଇଥିବ, ଏଇଠି ଗୋଟେ ଲେଖା ଅଛି କେତେ ମିଟର ପାଣି ଅଛି, ଯେ ତା ଦେଖେଇବି ଆପଣମାନଙ୍କୁ। ପାଣିରେ ଚାଲନ୍ତୁ ଯିବା। ଏଠାରେ ମୁଁ କହିଦେଉଛି ଯେ ପ୍ରାୟ 184-85 ଫୁଟ ହେଲେ ପାଣି ଖୋଲି ଦିଆଯାଏ ଗେଟ୍କୁ। ତ କେତେ ମିଟର ପାଣି ଅଛି ବର୍ତ୍ତମାନ ଦେଖିବା, ଲେଖା ହେଇଥିବ। ଏ ଦେଖିପାରୁଥିବେ ଆପଣମାନେ ବର୍ତ୍ତମାନ କେତେ ଲେଖା ହେଇଛି ଦେଖନ୍ତୁ। ଟିକେ ଜୁମ୍ କରିବା। ଏଠି 186 ମିଟର ପର୍ଯ୍ୟନ୍ତ ଅଛି। ଆଉ 1 ମିଟର ହେଲେ 186 ମିଟର ହେବ, ମାନେ 185 ମିଟର ପାଣି ଅଛି। ଆପଣମାନେ ଭାବି ପାରୁଥିବେ 185 ମିଟର କେତେ ପାଣି ଯେ। ବହୁତ ମାତ୍ରାରେ ପାଣି, ବହୁତ ଗଭୀର ଅଛି ଏହା। ଚାଲନ୍ତୁ ଆର ପଟେ ମଧ୍ୟ ଦେଖିବା କେମିତି ପାଣି ପଡ଼ୁଛି। ସେଠାରେ ଯେଉଁ ଗେଟ୍ ଖୋଲା ଅଛି, ଦେଖୁଛନ୍ତି। ଏଇ ଯେଉଁ ଗେଟ୍ ଖୋଲା ଅଛି, ଏଇ ଗେଟ୍ଟା ମାନେ 3 ନମ୍ବର ଗେଟ୍ଟା ଖୋଲା ଅଛି। କାଲି 2ଟି ଗେଟ୍ ଖୋଲା ଥିଲା, ଆଜି ଗୋଟେ ବନ୍ଦ କରି ଦିଆଯାଇଛି, ଆଉ ଗୋଟେ ଖୋଲା ଅଛି। ଏ ଦେଖିପାରୁଥିବେ ବହୁତ ମାତ୍ରାରେ ପାଣି, କେମିତି ସ୍ପିଡ଼ରେ ଯାଉଛି ପାଣି ସବୁ। ଆଉ ପାଣି ସବୁ ତଳେ ଦେଖନ୍ତୁ କେମିତି ଗୋଳେଇ ଘାଣ୍ଟି ହେଉଛି ସବୁ। ତଳ ନାଳ ପଟେ ଭରପୁର ପାଣି, ବହୁତ ସ୍ପିଡ଼ରେ ଯାଉଛି। ଆପଣ ପାଖରୁ ଦେଖିଲେ ବହୁତ ଜାଣିପାରିବେ। ଏଠାରେ ମାନେ ଭିତରକୁ ଗଲେ ଜୀବନ ଚାଲି ମଧ୍ୟ ଯିବ। ପାଣି ବହୁତ ଭିତରକୁ ଟାଣି ନେଇଯିବ। ତ ବର୍ତ୍ତମାନ ଯିବା ତଳକୁ। ଏଇଟା ହେଉଛି ତାର 4ର୍ଥ ଗେଟ୍। ମାନେ ନଡ଼ଦର ପଟୁ ଆସିଲା ପରେ 4ର୍ଥ ହେଲା, ଶେଷ ଗେଟ୍ ଏଇଟା। ତ ଯିବା ବର୍ତ୍ତମାନ ତଳ ପଟକୁ। ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ ଡାହାଣ ପଟରେ, ଯେ ବର୍ତ୍ତମାନ ଆମେ ବାମ ପଟକୁ ତଳକୁ ଯିବା ଡ୍ୟାମ୍ର। ସେଇଟାରେ ଦେଖିବା ମାଛ ଲାଗିବେ କି। ପାଣି ଦେଖିପାରୁଥିବେ କେମିତି ଉପର ପଟେ ଅଛି ଯେ। ଆଉ ଗୋଟେ କଥା ମୁଁ କହିଦେଉଛି, ଏଠାରେ ଗେଟ୍ ବନ୍ଦ ଯଦି ଥାନ୍ତା ଆଜି ବହୁତ ମାତ୍ରାରେ ଲୋକ ଆସିଥାନ୍ତେ, କିନ୍ତୁ ଗେଟ୍ ବନ୍ଦ ନାହିଁ। ଦେଖିବାକୁ ପ୍ରାୟ ଆସନ୍ତି। ଆମେ ସକାଳୁ ଆଜି ଆସିଛୁ, ପ୍ରାୟ 6ଟାରେ ଆସିଛୁ ଏଟା। ବର୍ତ୍ତମାନ 6ଟା 10 ହେଇଛି। ତ ବର୍ତ୍ତମାନ ତଳକୁ ଯିବା, ଦେଖିପାରୁଥିବେ ଲୋକ ବି ନାହିଁ। କାହିଁକିନା ପାଣି ବହୁତ ହେଲେ, ଏଠି ପାଣି ଛଡ଼ା ଯାଇଥିଲେ ମାଛ ଧରି ପାରନ୍ତିନି ବେଶୀ। କିନ୍ତୁ ତଳ ପଟେ ମାନେ ମାଛ ଧରିଥାନ୍ତି କିଛି କିଛି, ଯଦି ସେମିତି ଜାଗା ମିଳିଥାଏ ତାହେଲେ।
ତ ଯିବା ଆଉ ଟିକେ ଦେଖିବା ପାଣି କେମିତି ଦେଖନ୍ତୁ ଘାଣ୍ଟି ହେଉଛି ସବୁ। ଚାଲନ୍ତୁ ପାଖରୁ ଦେଖିବା ଆଉ ଟିକେ। ଇଏ ଦେଖିପାରୁଥିବେ ଏଇଟା କେମିତି ବହୁତ ସ୍ପିଡ଼ରେ ଘାଣ୍ଟି ହେଉଛି ପାଣି ସବୁ। ବହୁତ ଗଭୀର ମଧ୍ୟ ଅଛି ଏହା। ଏଇଠାରେ ସବୁ ବଡ଼ ବଡ଼ ମାଛ ଥାଆନ୍ତି, ସବୁ ବ୍ରାହ୍ମଣୀ ନଦୀରୁ ଉଠି ଆସିକି ଥାଆନ୍ତି। ଗେଟ୍ ବନ୍ଦ କରିବା ପରେ ସଙ୍ଗେ ସଙ୍ଗେ ଏଇଠି ବଡ଼ ବଡ଼ ଲୋକମାନେ ଯେଉଁମାନେ ମାଛ ଧରି ଜାଣିଛନ୍ତି, ଜାଲ ଆଣିଥାନ୍ତି, ସେମାନେ ଏଠାରେ ଧରିଥାନ୍ତି। ଦେଖନ୍ତୁ ବହୁତ ସ୍ପିଡ଼ରେ ପାଣି ଯାଉଛି। ଏବେ ତଳକୁ ଯିବା, ଯେଉଁ ପଟେ ମୁଁ କହୁଥିଲି ମାଛ ଧରିବୁ, ସେଇ ଦେଖିଛି ଗୋଟେ ଜାଗା, କିନ୍ତୁ ସେଠାରେ ବି କେମିତି ଅଛି କହିପାରିବିନି ଏବେ। ବର୍ତ୍ତମାନ ଆମେ ତଳକୁ ପୁରା ଆସିଯାଇଛୁ। ଆର ବାମ ପଟରେ ଯେଉଁ କିଛି ଖାଲ ମାନେ ପଡ଼ିଆ ପରି ଜାଗା ଅଛି, ସେଇ ଉପରେ ଯଦି ପାଣି ଯାଉଥିବ ତାହେଲେ ମାଛ ଧରିବାକୁ ସୁବିଧା ହେବ ମଶାରୀ ମାଧ୍ୟମରେ। ଦେଖିପାରୁଥିବେ। ଏଇଠି ଦେଖିବେ ଆପଣ, ଜଣେ ଗୋଟେ ବୃଦ୍ଧ ଲୋକ, ସେ ମଧ୍ୟ ମାଛ ଧରିବାକୁ ଆସିଛନ୍ତି। ଗୋଟେ ଅଲଗା ଟାଇପ୍ର ଜାଲ ନେଇ ଧରିଛନ୍ତି ଏଇଠି ମାଛ, ଦେଖିପାରୁଥିବେ। କିନ୍ତୁ ଏଠାରେ ବି ମାଛ ଧରିବା ଏତେ ସହଜ ନୁହେଁ, କାହିଁକିନା ପାଣିର ସ୍ରୋତ ବହୁତ ମାତ୍ରାରେ ଅଛି। ତଥାପି ବି ଚେଷ୍ଟା କରୁଛନ୍ତି ସେ ବୃଦ୍ଧ ଲୋକ ଜଣଙ୍କ କିଛି ମାଛ ଧରିବା ପାଇଁ। ତ ଆମେ ଯିବା ତଳକୁ ଆଉ ଟିକେ ଦେଖିବା କେଉଁଠି ଯେ ଧରି ହେବ ମାଛ। ଏଇଠି ଯେଉଁ ପଡ଼ିଆ ଅଛି, ଆମେ ଗତ ବର୍ଷ ଏଇଠାରେ ମାଛ ଧରିଥିଲୁ, କିନ୍ତୁ ବର୍ତ୍ତମାନ ତ ଉପର ପାଣି ନାହିଁ। କାହିଁକିନା ଗୋଟେ ଗେଟ୍ ଖୋଲା ଅଛି, ଦୁଇଟି ଗେଟ୍ ଖୋଲା ଥିଲେ ଉପର ପାଣି ଯାଇଥାଏ। ତ ତଥାପି ବି ଯିବା ତଳକୁ ଆଉ ଟିକେ ଦେଖିବା ଏ ହେବ କି ନାହିଁ। ଏଇ ପଡ଼ିଆରେ ଯେଉଁ ଚକୁଛନ୍ତି ଘାସ ଗୁଡ଼ାକ, ଏଇ ଘାସ ଉପରେ ପାଣି ଦେଇଥାଏ, ଯାହାଫଳରେ କି ମାଛ ଆମେ ଧରିଥାନ୍ତୁ। ତଳ ପଟେ ଗଲେ ବହୁତ ଗଭୀର ମଧ୍ୟ ଅଛି, ଏବଂ ସେଟାକୁ ଯିବାକୁ ସମ୍ଭବ ନୁହେଁ। ତ ଦେଖିବା ତଳ ପଟକୁ ଯିବା ଆଉ ଟିକେ। ଦେଖନ୍ତୁ ପାଣି କେମିତି ସ୍ପିଡ଼ରେ ଯାଉଛି। ତ ଆମେ ବର୍ତ୍ତମାନ ତଳ ପଟକୁ ଯାଉଛୁ। ଏଠାରେ ଗୋଟେ ବିରାଟ କଂକ୍ରିଟ ପୋଲ ଅଛି, ସେଇ ପାଖକୁ ଯାଉଛୁ। ଯଦି ଜାଗା ଥିବ ସେଠାରେ ଧରିବା ପାଇଁ, ପାଣି ଯଦି ତଳ ପଟେ ଟିକେ ଧୀରେ ଯାଉଥିବ ତାହେଲେ ଧରିବୁ। ଏ ଦେଖିପାରୁଥିବେ ଆପଣ, ଆଗରେ ଅଛି କଂକ୍ରିଟ ପୋଲଟି, ଏହା ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। ତ ସାଙ୍ଗମାନେ କ'ଣ କରିବୁ ଆଉ, ଦେଖିଲୁ ଶେଷରେ ବହୁତ ପାଣି ଯାଉଛି, ତ ଏଠାରେ ମାଛ ଧରିବା ସମ୍ଭବ ନୁହେଁ। କାହିଁକିନା ଆପଣମାନେ ଦେଖିପାରୁଥିବେ କେତେ ପାଣି ଯାଉଥିଲା। ଆମେ ଚେଷ୍ଟା କରିଥିଲୁ ସାଇଡ଼୍ରେ ଯଦି କେଉଁଠି ଧୀରେ ଧୀରେ ପାଣି ଯାଉଥିବ, ତାହେଲେ ଏଇ ମଶାରୀ ମାଧ୍ୟମରେ ସେଠାରେ କିଛି ମାଛ ଧରିଥାନ୍ତୁ। ବେଶୀ ବଡ଼ ବଡ଼ ନହେଲେ ବି ଜୋରି ମାଛ ସବୁ ଲାଗିଥାନ୍ତି ବହୁତ ମାତ୍ରାରେ, ଏଇଟା ଧରିଥାନ୍ତୁ। କିନ୍ତୁ ସେଟା ବି ସମ୍ଭବ ହେଲାନି। ଆଉ ବହୁତ ପାଣି ଯାଉଛି, ମଶାରୀଠୁ ଘିଚି ନେଇଯାଉଛି ସାତଳକୁ। ତ କ'ଣ କରିବୁ, ଆଉ ଥରେ ଆସିଲେ ପୁଣି ଧରିବାକୁ ଚେଷ୍ଟା କରିବୁ ଗେଟ୍ ବନ୍ଦ କଲେ। ତ ଆଜି ପାଇଁ ଏତିକି ରହୁଛି।